ଜୟ ଶ୍ରୀରାମ। ଦେଖନ୍ତୁ କିପରି ଆମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ସୀତାଙ୍କ ବେଶ ଧାରଣ କରି ନିକୃଷ୍ଟ ଅଙ୍ଗଭଙ୍ଗୀ ପରିବେଷଣ କରାଯାଉଛି। ଭିଡ଼ିଓଟି ଭଦ୍ରକ ଜିଲ୍ଲା ଆଗରପଡ଼ା ମହାବିଦ୍ୟାଳୟରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ସାଂସ୍କୃତିକ ମହୋତ୍ସବ କାର୍ଯ୍ୟକ୍ରମର। ତେବେ ଯୁବ ଓଡ଼ିଶା ନବୀନ ଓଡ଼ିଶା କ'ଣ ସନ୍ଧାନ କରିବାକୁ ଜଣାପଡ଼ିଲା ଯେ ଅଭିଯାନ ମାଧ୍ୟମରେ ଓଡ଼ିଶା ସରକାର ଯୁବଶକ୍ତିକୁ ପ୍ରତିଭା ପ୍ରଦର୍ଶନର ମଞ୍ଚ ପ୍ରଦାନ କରୁଛନ୍ତି। ତେବେ ସରକାରୀ ପଇସା, ଆମମାନଙ୍କ ପଇସାରେ ଆୟୋଜନ କରାଯାଉଥିବା ଏଭଳି କାର୍ଯ୍ୟକ୍ରମରେ ଆମ ଧର୍ମ ସଂସ୍କୃତିକୁ ଅପମାନ କରିବା କେତେଦୂର ଯୁକ୍ତିଯୁକ୍ତ? ସରକାରୀ ସ୍ତରରେ ଆୟୋଜନ କରାଯାଉଥିବା ଏଭଳି କାର୍ଯ୍ୟକ୍ରମମାନଙ୍କରେ କ'ଣ ପରିବେଷଣ ଯୋଗ୍ୟ, କ'ଣ ପରିବେଷଣ କରାଯାଇ ପାରିବ ନାହିଁ, ତାହାର ତଦାରଖ ହେଉଛି କି ନାହିଁ? ତାଠାରୁ ବି ଦୁଃଖର ବିଷୟ ଯେ ଏହା ଏକ ମହାବିଦ୍ୟାଳୟ କାର୍ଯ୍ୟକ୍ରମ, ଯେଉଁଠି ଅନେକ ଶିକ୍ଷିତ ହିନ୍ଦୁ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଏବଂ ସେମାନଙ୍କ ପିତାମାତା ଉପସ୍ଥିତ ଥିବେ। ହେଲେ କେହି ବି ବିରୋଧ କରିବାର ସାହସ କଲେ ନାହିଁ। କାହିଁକି? ସ୍ୱାର୍ଥକୁ ଆଗରେ ରଖି ଆମେମାନେ ଧର୍ମକୁ ଏତେ ପଛରେ ଛାଡ଼ି ଦେଇଛେ ଯେ ଠିକ୍ ଭୁଲ ବିଚାର କ୍ଷମତା ମଧ୍ୟ ହରାଇ ବସିଛେ। କେତେ ଦିନ ଏମିତି ହିନ୍ଦୁ ନିଜ ଧର୍ମ ସଂସ୍କୃତିର ଅପମାନକୁ ଦେଖି ସହି ଚାଲିବ, ହେଲେ ବିରୋଧ କରିବ ନାହିଁ? ବିଚାର କରିବା। ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।